କଣ ପାଇଁ ପ୍ରସ୍ତୁତ ଅଛନ୍ତି? ବାକ୍ୟ ଶୁଣ। ବାକ୍ୟ ଏବେ ବୁଣିବାର ସମୟ ଏଇଟା। Amen. ବାକ୍ୟ କୋଉଠି ବୁଣାଯାଏ? ହୃଦୟ ରୂପ ଜମିରେ ବୁଣାଯାଏ। ଯେତେବେଳେ ବାକ୍ୟ ବୁଣିବାକୁ ଷ୍ଟାର୍ଟ କଲେ, ପ୍ରଥମେ କୋଉ ଜମିରେ ପଡ଼ିଲା? ପଚାର ତ, ଭାଇ, ଆପଣ ବାଟ ପାଖ ଜମି ନାହାନ୍ତି? ଯଦି ବାଟ ପାଖରେ ଜମି ଅଛ, ଜାଗ୍ରତରେ ବସ। ସାଇଡରେ ଶୟତାନ ବସି ପଡ଼ିଶା ଲୋକକୁ ଦେଖ ନାହିଁ। କାହିଁକି? ଯେତେବେଳେ ବାକ୍ୟ ବୁଣାଯାଏ, ସେ ସମୟରେ ବାଟ ପାଖରେ ଜମିର ବାକ୍ୟ କିଏ ନିଏ? ପାପାତ୍ମା ବୋଲି କିଏ? ଶୟତାନ ନେଇଯାଏ। ସେ ଜଗିଛି। ଶୟତାନ ସବୁ ମିଟିଂରେ ଯିବ ନାହିଁ, ଜାଣିଛନ୍ତି ତ? କି ପରମେଶ୍ୱର ମୋ ସବୁ ମିଟିଂରେ ଯିବେ ନାହିଁ। ଯୋଉ ମିଟିଂରେ ପରମେଶ୍ୱର ଥିବେ, ସେ ମିଟିଂରେ ଶୟତାନ ମଧ୍ୟ ଥିବ ଆଉ ପାଖରେ ବସିଥିବ। ସମାନ ବାକ୍ୟ ଦେଲା ବେଳେ ଗୋଟେ ମେସେଜ ଗୋଟେ ଆଇବ। ମୋବାଇଲ ଧରବା ଲୋକମାନେ ଟିଙ୍ଗ କିନା ଆଇଲେ ଏମିତି କରିବ, ଇଆଡ଼େ ଇଆଡ଼େ ଦେଖିକିନା ତାକୁ ସେମାନେ ରିପ୍ଲାଏ ଦଉଥିବେ। ସେମାନେ କି ଜମି? ସେମାନେ ବାଟ ପାଖରେ। ପିଲାମାନଙ୍କୁ ମଧ୍ୟ ଜାଗ୍ରତରେ ଧର, ନହେଲେ ସମାନ ବାକ୍ୟ ଶୁଣିବା ସମୟରେ ସେମାନେ ଆମମାନଙ୍କୁ ଡିଷ୍ଟର୍ବ କରିବେ, ଆମେ ବାକ୍ୟ ଆମେ ଶୁଣିପାରିବାନି। ମୁଁ ବହୁତ ସମୟ କହିବି ନାହିଁ ଆଜି। ଏବେ ତ ଟାଇମ୍ ହେଇଗଲା 9:20 ଆଉ ଆମମାନେ ପ୍ରଭୁ ଭୋଜ ମଧ୍ୟ ଅଛି, ଆମକୁ ବାଗ୍ରା ଯିବାର ଅଛି। ମୁଁ ଚେଷ୍ଟା କରିବି ଅଧଘଣ୍ଟା କି 35 ମିନିଟ୍ ଭିତରେ ଆଜିର ମେସେଜକୁ ମୁଁ ସାରିବା ପାଇଁ ମୁଁ ଚେଷ୍ଟା କରିବି। ଗୋଟେ ବାକ୍ୟ ପଢିବା ଆମେ, ଅନେକ ବାକ୍ୟ ଆମେ ପଢିବା। ଆମେ ଯାତ୍ରା ପୁସ୍ତକ ତାର 5 ଅଧ୍ୟାୟ ବାହାର କରନ୍ତୁ, 1 ପଦରୁ ପଢନ୍ତୁ। ଅନନ୍ତର ମୋଶା ଓ ହାରୋଣ ପ୍ରବେଶ କରି ଫାରୋକୁ କହିଲେ, ଇସ୍ରାଏଲର ସଦାପ୍ରଭୁ ପରମେଶ୍ୱର କହନ୍ତି, ପ୍ରାନ୍ତରରେ ଆମ୍ଭ ଉଦ୍ଦେଶ୍ୟରେ ଉତ୍ସବ କରିବାକୁ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। ତହିଁରେ ଫାରୋ କହିଲେ, ସଦାପ୍ରଭୁ କିଏ ଯେ ଆମ୍ଭେ ତାହାର କଥା ମାନି ଇସ୍ରାଏଲକୁ ଛାଡ଼ିଦେବୁ? ଆମ୍ଭେ ସଦାପ୍ରଭୁକୁ ଚିହ୍ନି ନାହୁଁ ଓ ଇସ୍ରାଏଲକୁ ଛାଡ଼ିଦେବୁ ନାହୁଁ। ମୋଶା ଫାରୋଙ୍କ ପାଖକୁ ଯାଉଛନ୍ତି ଆଉ କଣ କହୁଛନ୍ତି? ଆମ୍ଭ ଲୋକମାନଙ୍କୁ ଆମ୍ଭର ସେବା କରିବା ନିମନ୍ତେ ଛାଡ଼ି ଦିଅ। କାହା କହୁଛନ୍ତି? ଫାରୋକୁ କହୁଛନ୍ତି। ମାତ୍ର ଫାରୋ ଇସ୍ରାଏଲ ଲୋକମାନଙ୍କୁ ଛାଡୁନାହିଁ। କଣ ପାଇଁ ଛାଡୁନାହିଁ ସେ? ସେ ସଦାପ୍ରଭୁଙ୍କୁ ଜାଣିଲେ। ସଦାପ୍ରଭୁଙ୍କୁ ଜାଣେ। ସେ କହିଲା, ମୁଁ ସଦାପ୍ରଭୁଙ୍କର କଥା ମାନିବି ନାହିଁ। ଆମେ କହିବା, ଆମେ ସଦାପ୍ରଭୁଙ୍କ କଥା ମାନିବା। କାହିଁକି ମାନିବା ଆମେ? କାରଣ ଆମେ ସଦାପ୍ରଭୁଙ୍କୁ ଜାଣିଛୁ। ଯୋଉମାନେ ସଦାପ୍ରଭୁଙ୍କୁ ଜାଣି ନାହାନ୍ତି, ସେମାନେ ସଦାପ୍ରଭୁଙ୍କର କଥା ମାନିବେ ନାହିଁ। ଫାରୋ କାହାକୁ ଜାଣିଛି? ଗଣେଶକୁ ଜାଣିଛି, ଦୁର୍ଗାକୁ ଜାଣିଛି, ରାମକୁ ଜାଣିଛି, ମାତ୍ର ସଦାପ୍ରଭୁଙ୍କୁ ଜାଣିନେ। ଦିନ ଥିଲା ଆମେ ସେମାନଙ୍କୁ ଜାଣିଥିଲୁ, ଆମେ ଯୀଶୁଙ୍କୁ ଜାଣିନଥିଲୁ। ମାତ୍ର ଆଜି ଆମେ ଯୀଶୁଙ୍କୁ ଆମେ ଜାଣିଛୁ, ଯୀଶୁଙ୍କୁ ଆମେ ଜାଣିଛୁ ଆମେ। ସେଥିପାଇଁ ଆମେ ସକାଳେ ଜଳଖିଆ ନ କରୁଣୁ ଆମେ ଆସିଛୁ। Amen. ବାକ୍ୟ ଶୁଣିବୁ, ପ୍ରଭୁଙ୍କର ବାକ୍ୟ ଖାଇବୁ ଆମେ। ନହେଲେ ଆମେ ଏତେ ଶୀଘ୍ର ଆମେ ପ୍ରସ୍ତୁତ ହେବା ଲୋକ ନାହିଁ ଆଉ ଆମେ ବହୁତ ଢିଟ ଲୋକ। ମାତ୍ର ଆମେ ସଦାପ୍ରଭୁଙ୍କୁ ଜାଣିଛୁ। ସେ ଛାଡ଼ିଲା ନାହିଁ ଫାରୋ। କଣ ପାଇଁ ଛାଡୁ ନାହିଁ? ମୁଁ ସଦାପ୍ରଭୁଙ୍କୁ ଜାଣିନି। ଏଇ ପ୍ରକାର କଥା କେବେ କୁହନ୍ତୁ ନାହିଁ। ପ୍ରଭୁ ଏମିତି ଭାବରେ ଜଣେଇବେ, କେବେ ଭୁଲି ପାରିବେ? ଫାରୋକୁ ଏମିତି ଜଣେଇଲେ, ଏଇ ପ୍ରକାର ମାରି ମାରି ଜଣେଇଲେ, ତୁ ଜାଣିନୁ ପରା ମତେ, ର, ମୁଁ ତତେ ଶିଖେଇବି, ମୁଁ ତତେ ଜଣେଇବି ମୁଁ କିଏ। ତୁ ଜାଣିଛୁ କାହାକୁ? ନୀଳ ନଦୀର ଦେବତାକୁ ଜାଣିଛୁ। ସେ ନୀଳ ନଦୀର ଦେବତାକୁ ଦଣ୍ଡ ଦେଇ ସେ କହୁଛନ୍ତି, ମୁଁ ନୀଳ ନଦୀର ଦେବତା ଠାରୁ ମଧ୍ୟ ବଡ ପରମେଶ୍ୱର। ବୁଝିପାରୁଛନ୍ତି ନା? ଗୋଟେ ବେଙ୍ଗ ମୁହଁ ଥିବା ସେମାନଙ୍କର ଗୋଟେ ମୂର୍ତ୍ତି ଗୋଟେ ଅଛି, ସେ ତାକୁ ଦେବତା ବୋଲି ମାନୁଥିଲେ। ସେ ଦେବତାକୁ ଦଣ୍ଡ ଦେଇ ସେ କହୁଛନ୍ତି, ଏ ଦେବତା ଠାରୁ ମଧ୍ୟ ମୁଁ ବଡ ଦେବତା। ସେଇ ପ୍ରକାର ଗୋଟେ ଗୋଟେ ଦେବତା, 10ଟା ଦେବତାକୁ ମାରି ସେ କହୁଛନ୍ତି, ଏବେ ଜାଣିଲୁ ମୁଁ କିଏ? ମୁଁ ସର୍ବଶକ୍ତିମାନ ପରମେଶ୍ୱର। ସେଥିପାଇଁ ସେ କହୁଛି, ମୁଁ ଜାଣି ନାହିଁ। ଆଉ ଗୋଟେ ରାଜା ଯେତେ କହିଲେ ମଧ୍ୟ ସେ ପରମେଶ୍ୱରଙ୍କର କୁ ଜାଣିନଥିଲା। ସେ ରାଜା କିଏ ହେଇଥିବେ? ସିଏ ଆମ ସଣ୍ଡେ ସ୍କୁଲ ପିଲାମାନେ ଆଗୁଆ ଅଛନ୍ତି, ଟିକେ ପଢି ଦେଖନ୍ତୁ ସେଇଟା। ଦାନିଏଲ, ହଁ। ଯଦି କେତେ ପର୍ବ କେତେ ପଦ ପଢିଦେବେ ବୋଲି କହିଲେ ତ ମୁଁ ନେକ୍ସଟ ଟାଇମ୍ ଟାଇ ଲଗେଇକିନା ଆସିବି। 4 ଅଧ୍ୟାୟର 30 ପଦ ପଢିବା ଆମେ। 29 ପଦରୁ ପଢନ୍ତୁ। 12 ମାସର ଶେଷରେ ସେ ବାବିଲର ରାଜା ପ୍ରାସାଦରେ ବୁଲୁଥିଲା। କୋଉ ସମୟରେ? 12 ମାସ ବୋଲି କହିଲେ କେତେ ବର୍ଷ? ଏକ ବର୍ଷ। ଆ ପୂର୍ବରୁ ଦାନିଏଲ ୱାର୍ନିଂ କରୁ। 12 ମାସ ଗୋଟେ ବର୍ଷ ତ ହସୁଛନ୍ତି ତ, କାଳେ ଡାଉଟ୍ ଅଛି ବୋଲି। ଓକେ, ଶୁଣନ୍ତୁ ଧ୍ୟାନ ବୋଲେ, ବହୁତ ଇଣ୍ଟରେଷ୍ଟିଂ, ଏତେ ଇଣ୍ଟରେଷ୍ଟିଂ। 12 ମାସ ପରେ ସେ କାମ କରୁଛି। 12 ମାସ ପୂର୍ବରୁ କଣ ହେଇଛି? 12 ମାସ ପୂର୍ବରୁ ଦାନିଏଲ ନବୂଖଦନିତ୍ସର ଗୋଟେ ସ୍ୱପ୍ନ ଦେଖିଛନ୍ତି। ସ୍ୱପ୍ନ ଦେଖିଲା ପରେ ଦାନିଏଲ ଯାଇକିନା ଅର୍ଥ କରିଛନ୍ତି, ତୁମକୁ ପରମେଶ୍ୱର ଦଣ୍ଡ ଦେବା ପାଇଁ ଯାଉଛନ୍ତି। ଯଦି ଦଣ୍ଡ ପାଇବାର ନାହିଁ, ତାହେଲେ ଅନୁତାପ କରି ମନ ପରିବର୍ତ୍ତନ କରି ଫେରି ଆସ ବୋଲି କହୁଛି। ମାତ୍ର ସେ ସାଙ୍ଗେ ସାଙ୍ଗେ ପ୍ରଭୁ ମାରୁନାହାନ୍ତି। କେତେ ବର୍ଷ, କେତେ ସମୟ ଦେଲେ? 12 ମାସ ସମୟ। ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢାଇ ଦେଲେ, ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ମାରିଦେବୁ, ଯୀଶୁ ଖ୍ରୀଷ୍ଟଙ୍କ ରକ୍ତର ଅପରାଧ ଆମ ଉପରେ ବର୍ତ୍ତୁ। କିଏ କହିଲେ? ଯିହୁଦୀ ଲୋକମାନେ କହିଲେ। କେବେ କହିଲେ ସେମାନେ? 30 ଶତାବ୍ଦୀରେ କହିଲେ। ମାତ୍ର ଯିହୁଦୀ ଇସ୍ରାଏଲ ଦେଶ କେବେ ଧ୍ୱଂସ ହେଲା? 70। ପରମେଶ୍ୱର କଣ କଲେ? 40 ବର୍ଷ ସମୟ ଦେଲେ। ଆଜି ପରମେଶ୍ୱର ଆମକୁ ସମୟ ଦଉଛନ୍ତି। କଣ ପାଇଁ? ସୁଧରି ଯାଅ, ସୁଧରି ଯାଅ, ମନ ପରିବର୍ତ୍ତନ କର, ଫେରିକିନା ଆସ। ଏଇଟା ପରମେଶ୍ୱରଙ୍କ ସବୁବେଳେ ଡାକରା। ଆଉ ଗୋଟେ ସତ୍ୟ ପରମେଶ୍ୱରଙ୍କର ଦାସଙ୍କର ବାକ୍ୟ ଏହା ଯେ ତୁମେ ପରମେଶ୍ୱରଙ୍କ ପ୍ରତି ଫେର, ପରମେଶ୍ୱରଙ୍କ ଆଡକୁ ତୁମେ ଆସ, ତୁମେ ସୁଧରି ଯାଅ। ଆମ ପରମେଶ୍ୱର ତୁମକୁ ଦଣ୍ଡ ଦେବା ପାଇଁ ଚାହୁଁନାହାନ୍ତି, ତୁମକୁ ସୁଯୋଗ ଦଉଛନ୍ତି, ମନ ପରିବର୍ତ୍ତନ କର, ଯୀଶୁଙ୍କ ପାଖକୁ ଆସ। ମାତ୍ର ରାଜା ନବୂଖଦନିତ୍ସର, ମୋ ପରି କିଏ ଅଛି? ମୁଁ ପାୱାରଫୁଲ। ସେ ସେଇ ପ୍ରକାର ସେ କହେ। କଣ ହେଲା ତା ପଛେ? ରାଜା ଏହି କଥା କହିଲା। କଣ କହୁଛି ଶୁଣନ୍ତୁ। ଏଇଟା ଗୋଟେ କି ରାଜା? ଏଇଟା ଗୋଟେ ବିଜାତି ରାଜା। ଇଏ ହଉଛନ୍ତି ୱାର୍ଲଡ ର ସବୁଠାରୁ ଶକ୍ତିଶାଳୀ ରାଜା, ବାବିଲୋନ। ଏବେ କଣ ସେଟା? ଇରାକ। ଏତେ ଶକ୍ତିଶାଳୀ ରାଜା, ୟାକୁ ଶକ୍ତିଶାଳୀ ରାଜା ଭାବରେ କିଏ ୟାକୁ ଆପଏଣ୍ଟମେଣ୍ଟ ଦେଲେ? ପରମେଶ୍ୱର ନିଜେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଲେ। ଏଇ କଥା ଆମକୁ ଜୀବନରେ ଲାଗୁ, ଆମ ଜୀବନରେ ଲାଗୁ। କାହିଁକିନା ମା ସାକ୍ଷ୍ୟ ଦେଲା ବେଳେ କହୁଥିଲେ ଆମକୁ ସାକ୍ଷ୍ୟ ଯେ ଆମେ କୋରାପୁଟକୁ କେମିତି ଆସିଲୁ। ଆମେ ଫଟା ପେଡି ମିଶା ନଥିଲା, ଆମେ ଆସିଛୁ ନା? ପରମେଶ୍ୱର ସେମିତି ଆଣିଲା ପରେ ଏବେ ଆମକୁ ବଡ ଲୋକ କିଏ କରିଛନ୍ତି? ପରମେଶ୍ୱର ବଡ ଲୋକ କରିଛନ୍ତି। କୋଉ ବିଷୟରେ ଆମର ଉନ୍ନତି ହେଇନାହିଁ କୁହନ୍ତୁ? ଆମେ ଗୋଟେ ରୁମରେ ରହୁଥିଲୁ, ଦୁଇ ତିନିଟା ରୁମ ହେଲା। ସାଇକେଲରେ ନାଇଁ, ଚାଲି ଚାଲି ବୁଲୁଥିଲୁ, ସାଇକେଲ ହେଲା। ତା ପଛେ ହେଲା କଣ? ସବୁ ବିଷୟ ବଢିଛି ଯେ ପବିତ୍ରତାରେ ବଢିଛ କି ବୋଲି ପ୍ରଭୁ ପଚାରିଲେ। ଧାର୍ମିକତାରେ ବଢିଛ କି ବୋଲି ପ୍ରଭୁ ପଚାରିଲେ। ତୁମେ ତ ଘର କଲ, ତୁମେ ଗାଡି ହେଲା, ତୁମର ପୁଅ ଝିଅ ହେଲା, ମାତ୍ର ତୁମ ପବିତ୍ର ଜୀବନ କେତେ ବଢିଲା? ଆମେ କହିବା, ପ୍ରଭୁ, ମୋର ବଢିଛି। Amen. ମୋର ବଢିଛି। ଆମେ ଧୀରେ ଧୀରେ ବଢୁଛୁ ପ୍ରଭୁ। ନହେଲେ ଠେସ ଦେବେ। ବୁଝନ୍ତୁ, ସୁଯୋଗ ଦଉଛନ୍ତି, ସୁଯୋଗ ଆମକୁ ଦଉଛନ୍ତି। ଏଥିରେ ରାଜା, ସେ ରାଜା ଏହି କଥା କହିଲେ। କଣ କହୁଛି? ମୁଁ ଆପଣା ବଳର ପ୍ରଭାବରେ ମୁଁ ଆପଣା ବଳର ପ୍ରଭାବରେ ଓ ଆପଣା ପ୍ରତାପର ମହିମା ନିମନ୍ତେ ରାଜଧାନୀ କରିବା ପାଇଁ ଯାହା ନିର୍ମାଣ କରିଅଛି, ଏହିକି ସେହି ମହତୀ ବାବିଲ ନୁହେଁ? ନୁହେଁ, ନେଇକି ମୁଁ ବାନ୍ଧିଛି ନା ଘର। ବୁଝିପାରୁଛ ନା? ମୋର ପିଲାକୁ ଦେଖିବ, ମୁଇଁ ମା ପେଟରେ ଭିତରେ ପଶି ଚିକଟା ମାଟି ଧରି ବନେଇଛି। ଲୋକମାନେ, ମୋର ପିଲା ପରି କିଏ ଅଛନ୍ତି କି? କିଏ ଟେମ୍ପର କାଢୁଛି ଏଇଟା? ରାଜା। ବାବିଲର ରାଜା। ପରମେଶ୍ୱର କେମିତି କଥା କହୁଛନ୍ତି ଦେଖ। ତା ପଛେ? ରାଜାର ମୁଖରେ ଏହି କଥା ଥାଉ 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 ଏହି ସ୍ୱର୍ଗୀୟ ବାଣୀ ହେଲା। କଣ ବାଣୀ ହଉଛି ଶୁଣନ୍ତୁ। ହେ ରାଜନ ନବୂଖଦନିତ୍ସର, ତୁମକୁ ଏହି କଥା କୁହାଯାଉଅଛି, ତୁମଠାରୁ ରାଜ୍ୟ ଗଲା। ଗଲା, ରାଜ୍ୟ ଗଲା। କାହିଁକି ଗଲା ରାଜ୍ୟ? ତମେ ଗର୍ବ କାଢ଼। ତମେ ଗର୍ବ କାଢିଲ। ତା ପଛେ? ପୁଣି ନାଇଁ, କାହିଁକି ଗଲା? ମୁଁ ଦେଇପାରେ, ନେଇ ମିଶା ପାରେ। ସେ ସେମିତି ପରମେଶ୍ୱର, ସେ ଦେଲେ ଭୟ ଭକ୍ତିର ସହିତ ଗ୍ରହଣ କରନ୍ତୁ, ନିଜକୁ ଟେମ୍ପର କାଢନ୍ତୁ ନାହିଁ। ଆଜି ଆମେ ଯାହା ହେଇଛୁ, ପରମେଶ୍ୱର ଆମକୁ କରିଛନ୍ତି, ପରମେଶ୍ୱର କରିଛନ୍ତି। ଆମକୁ ଖତ ରାଶିରୁ ଉଠେଇ ସିଂହାସନରେ ସେ ବସେଇଛନ୍ତି। Amen. AC ଘରେ ରହୁନଥିଲୁ, ଏସି ଚର୍ଚ୍ଚରେ ବସିଛୁ। Hallelujah. ସେ ବସେଇଛନ୍ତି ଆମକୁ। ଏଇ ପ୍ରକାର ଆମର ପରମେଶ୍ୱର ସେ ଅଛନ୍ତି। ତା ପଛେ? ପୁଣି ତୁମେ ମନୁଷ୍ୟମାନଙ୍କ। ଜାଣିନଥିଲା। କଣ ଜାଣିନଥିଲା? ଯେ ପରମେଶ୍ୱର ପରମେଶ୍ୱର ସେ ମନୁଷ୍ୟ ମାନଙ୍କର ରାଜ୍ୟ ଉପରେ କଣ କରୁଛନ୍ତି? କର୍ତ୍ତୃତ୍ୱ। କର୍ତ୍ତୃତ୍ୱ କରୁଛନ୍ତି। ଏ କଥା ପୂଜାରୀପୁର ଚର୍ଚ୍ଚ ସମସ୍ତେ ଆମେ ଜାଣନ୍ତି। ଆମେନ୍, ହାଲେଲୁୟା। ସିଂହାସନରେ ଯିଏ ମିଶା ବସିଥାନ୍ତୁ ନାଇଁ କି, ରାଜ୍ୟ ଆମର ପରମେଶ୍ୱର। ବଢିଆ କଥା ଲେଖା ହେଲା। ପ୍ରେସିଡେଣ୍ଟ ଯିଏ ମଧ୍ୟ ହୁଅନ୍ତୁ ନା କାହିଁକି, କିଙ୍ଗ ସଦାପ୍ରଭୁ ଅଟନ୍ତି। ସେ ପ୍ରକାର ଆମର ପରମେଶ୍ୱର। ସେଥିପାଇଁ ଆମେ କୌଣସି ରାଜାକୁ ଆମେ ଡରୁନୁ। କାହିଁକି? ଆମେ ସଦାପ୍ରଭୁଙ୍କୁ ଡରୁଛୁ, ତାଙ୍କୁ ଭୟ କରୁଛୁ। ସେ ମନୁଷ୍ୟମାନଙ୍କ ଉପରେ କର୍ତ୍ତୃତ୍ୱ କରନ୍ତି, ତା ପଛେ ରାଜ୍ୟର ଉପରେ କର୍ତ୍ତୃତ୍ୱ କରନ୍ତି। ଯାହାକୁ ତାହାଙ୍କର ଇଚ୍ଛା, ତାହାକୁ ସେ ତାହା ଦିଅନ୍ତି, ଏହା ତୁମେ ଜାଣିବ। Yes, କି ବଢିଆ କଥା। ତୁମେ ଯାହା ପାଇଛ, ସେ ତୁମକୁ ଦେଇଛନ୍ତି। ଯାହାକୁ ଯୋଉଟା ଇଚ୍ଛା, ସିଏ ସେଟା ଦିଅନ୍ତି। ତା ପଛେ। ସେହି ଦଣ୍ଡରେ ନବୂଖଦନିତ୍ସର ପ୍ରତି ସେହି କଥା ସଫଳ ହେଲା, ଆଉ ସେ ମନୁଷ୍ୟମାନଙ୍କ ମଧ୍ୟରୁ ଦୂରୀକୃତ ହୋଇ ବଳଦ ନ୍ୟାୟ ତୃଣ ଭୋଜନ କଲା। ବୁଝିପାରୁଛନ୍ତି କଥା? ନବୂଖଦନିତ୍ସର ପୃଥିବୀର ଶକ୍ତିଶାଳୀ ରାଜା। ସେ କେମିତି ଖାଇବାଟା ତାର ଆଇଁଷ ନହେଲେ ଖାଇବେ ନାହିଁ, ପୁରା ରୟାଲ ଫୁଡ। ମାତ୍ର ଏବେ କଣ ସେ ଖାଉଛି? କଣ? ବଳଦ ପରି। କଣ ପାଇଁ ତୃଣଭୋଜୀ? କଣ ପାଇଁ? ପରମେଶ୍ୱରଙ୍କ କଥା। ଗର୍ବ, ଗର୍ବ, ମୁଁ କରିଛି। ଏବେ ଏଇ ପ୍ରକାର କଥା ଆମର ପାଟିରେ ଆଇବାର ନାହିଁ ଆମର। Yes, amen, hallelujah. ପରମେଶ୍ୱର କରିଛନ୍ତି। ସେ ଯାହା ବି କରିଛନ୍ତି, ସେ ଆମକୁ କରିଛନ୍ତି। ଏମିତି ଗୋଟେ ବିଜାତି ରାଜାକୁ ସେ କଣ କରିପାରୁଛନ୍ତି? ନଡା ଖୁଆଇ ପାରୁଛନ୍ତି। କାହା ପରି? ବଳଦ ପରି। କେମିତି ପରମେଶ୍ୱର ସେଟା ଦେଖନ୍ତୁ। ଏହି ପ୍ରକାର ଭୟଙ୍କର ପରମେଶ୍ୱରଙ୍କର ଆମେ ସେବା କରୁଛୁ। ତା ପଛେ। ଆଉ ତାହାର ଶରୀର ଆକାଶର କାକରରେ ତନ୍ତିଲା। ତିନ୍ତିଲା। ଏଇ ପ୍ରକାର ପଶୁ ପରି ରହିଲା, ବାହାରେ ରହିଲା। ମହଲରୁ ବାହାର କରିକିନା ସେ ଜଙ୍ଗଲରେ ନଉଛନ୍ତି, କାକରରେ ତିନ୍ତୁଛି। ଶେଷରେ ତାହାର କେଶ ଉକ୍ରୋଶ ପକ୍ଷୀର ପର ତୁଲ୍ୟ। ପୁରା ତୁଲ୍ୟ। ଏଟା ଉକ୍ରୋଶ ପକ୍ଷୀର ପର ତୁଲ୍ୟ। ଏଟା ଆଶୀର୍ବାଦ ନା ଅଭିଶାପ? ହେଲେ କାହିଁକି ଗାଞ୍ଜା କାଟି ମାନେ ଏ ଉକ୍ରୋଶ ପକ୍ଷୀ ପରି? ଆହୁରି ପ୍ରଭୁ ଆଶୀର୍ବାଦ କରିଛନ୍ତି। ଯଦି ଆଶୀର୍ବାଦ କରୁନଥାନ୍ତେ, ତାହେଲେ ଟକଲା କରିଥାନ୍ତେ। ଏବେ ଦେଇଛନ୍ତି ବୋଲେ ଗାଞ୍ଜା କାଟି। ନା କରନ୍ତୁ। ଗାଞ୍ଜା ମଧ୍ୟ ସେ କରିପାରିବେ, ବହୁତ ବଢିଆ କରିପାରିବେ। ସେଥିପାଇଁ ମୁଁ ଟିକେ କଳା କରୁନାହିଁ। କଳା କଲେ ପାଟା କରୁଛି, ବୁଝିପାରୁଛନ୍ତି ନା? କେତେ ଆଉ କଳା? 42 ବର୍ଷ ହେଲାଣି, କେତେ କଳା କରିପାରିବ? ତାହାର ନଖ ପକ୍ଷୀର ନଖ ତୁଲ୍ୟ ବଢିଲା। ଅବ୍ବା, ମା ମାନେ ହସୁଥିବେ। କେମିତି ପକ୍ଷୀର କେମିତି ନଖ ମାନେ ରଖିଛନ୍ତି? ପକ୍ଷୀର ନଖ ଯେମିତି। କି ପାଇଁ ରଖିଥିବେ? ଆପଣ। ଗଣ୍ଡଗୋଳ ହେଲେ। ଏ ନଖ ରଖିବାଟା କଣ, ଆଶୀର୍ବାଦ ନା ଅଭିଶାପ? ଅଭିଶାପ। ଅଭିଶାପ ମାନଙ୍କୁ କାହିଁକି ଧରି ବୁଲୁଛ? ଆଉ ତାକୁ ଆରେ ପେଣ୍ଟିଂ କରିବ। ପେଣ୍ଟିଂ ନା, ଆଜିକାଲି ପେଣ୍ଟିଂ, ନେଲ୍ ପେଣ୍ଟ ଦେଖିବ, କାବା ହେଇଯିବ। ଗୋଟେ ଦିନ ଲାଗୁଥିବ ସେମାନଙ୍କର କରିବା ପାଇଁ। ହଁ, ସେଇ ପ୍ରକାର ସେମାନଙ୍କର ଏଇଟା ଏମିତି ବୋଲି କହିଲେ ଚୁଟି କାଟୁ ନାହାନ୍ତି। ଏଇ ପ୍ରକାର ପରମେଶ୍ୱର କରି ଚୁଟି କାଟୁ ନାହାନ୍ତି କି ନଖ କାଟୁ ନାହାନ୍ତି, କାକରରେ ତିନ୍ତୁଛନ୍ତି। ତା ହଉଛି ପଢ ଝିଅ। ଅନନ୍ତର ସମୟର ଶେଷରେ ମୁଁ ନବୂଖଦନିତ୍ସର ସ୍ୱର୍ଗ ଆଡ଼େ ଊର୍ଦ୍ଧ୍ୱ ଦୃଷ୍ଟି କରି। ହଁ, କଣ କରିବାର ଅଛି? ହଁ, ସ୍ୱର୍ଗ ପରମେଶ୍ୱରଙ୍କ ଆଡକୁ ଦେଖିବାର ଅଛି। ପଚାର ତ ପଡିଶା ଲୋକ, ଭାଇ କୁଆଡେ ଦେଖୁଛ? ହଁ, ପରମେଶ୍ୱରଙ୍କ ଆଡକୁ ଟିକେ ଆମକୁ ଦେଖିବାକୁ ପଡିବ। ହଁ, ଅନନ୍ତର କେତେ? 34 ପଢୁଛ ନା? ହଁ, ପଢ ଆଉ 34 ରୁ। ଅନନ୍ତର ସମୟର ଶେଷରେ ମୁଁ ନବୂଖଦନିତ୍ସର ସ୍ୱର୍ଗ ଆଡ଼େ ଊର୍ଦ୍ଧ୍ୱ ଦୃଷ୍ଟି କଲି। କେତେବେଳେ ଉର୍ଦ୍ଧ୍ୱ ଦୃଷ୍ଟି କରୁଛନ୍ତି? ସମୟ ଶେଷ ଗଲେ କେତେ? 7 ବର୍ଷ। ଯେମିତି କହିଛନ୍ତି ସେମିତି 7 ବର୍ଷ ତୁମର ଉପରେ କଣ ହେଇଯିବ? ବହିଯିବ। 7 ବର୍ଷ ଯାଏ ତାଙ୍କର ଲୋକମାନେ ଖୋଜୁନଥିଲେ କି? ଖୋଜୁଥିଲେ, ତାଙ୍କୁ ପାଉନି। ପାଇବେ ନାହିଁ। ପରମେଶ୍ୱର ଏମିତି ଜାଗା ଲୁଚେଇବେ, ସେଇ ପାଖରେ ଥିବ, ତୁମେ ଦେଖିପାରିବ ନାହିଁ। କେତେବେଳେ ତୁମେ ଦେଖିପାରିବ? ଯେତେବେଳେ ଟିକେ ଉପରେ ଟିକେ ଦେଖବ। କାହିଁକି? ପରମେଶ୍ୱର ଚିହ୍ନାଉଛନ୍ତି ମୁଁ କିଏ। ଆଉ ପରମେଶ୍ୱର ନିଜକୁ ଚିହ୍ନେଇବା ପରମେଶ୍ୱର। ଗୋଟେ ଜାଗା ଲେଖାଯାଉଛି, ପରମେଶ୍ୱର ହଉଛନ୍ତି କେମିତି ପରମେଶ୍ୱର? ଆତ୍ମଗୋପନକାରୀ ପରମେଶ୍ୱର, ନିଜକୁ ଲୁଚେଇବା ପରମେଶ୍ୱର। ଆଜିକାଲି ଏ ଯୋଉ ଫେକ୍ ମିରାକେଲ କରିବା ଲୋକମାନେ ଅଛନ୍ତି ନା, ଆଶ୍ଚର୍ଯ୍ୟ କର୍ମ ଗୋଟେ କରିଦେବେ, ଆହୁରି ଆସ ଏଠି ସାକ୍ଷ୍ୟ ଦିଅ ମୁଁ କେମିତି କଲି। ମାତ୍ର ପରମେଶ୍ୱର କାହ୍ନା ନଗରରେ ଦ୍ରାକ୍ଷାରସ କଲା ପରେ, ଏଇ ବର କେମିତି ପାଇଲୁ, ମୁଇଁ କଲି ନା? ଆଉ ପରମେଶ୍ୱର ନିଜକୁ ଲୁଚାଉଛନ୍ତି। ସେ ଆତ୍ମଗୋପନକାରୀ ପରମେଶ୍ୱର। ନହେଲେ ଏ ଯୋଉ ଏଥିଷ୍ଟ ମାନେ ଅଛନ୍ତି, ନାସ୍ତିକ ମାନେ, ପରମେଶ୍ୱର ନାହାନ୍ତି ବୋଲି ଠଣା ମାରି କହିଛନ୍ତି, ନାହାନ୍ତି କିରେ, ଅଛି ପରା, ଅଛନ୍ତି। କାହାକୁ କହୁନାହାନ୍ତି। ସେ ନିଜକୁ ଲୁଚାଉଛନ୍ତି। କାହାକୁ ଦେଖେଇବେ? ଯାହାକୁ ଦେଖିବାକୁ ଇଚ୍ଛା। ଯାହାକୁ ଯେ ଖୋଜୁଛନ୍ତି ତାଙ୍କୁ ଦେଖେଇବେ, ସମସ୍ତଙ୍କୁ ଦେଖେଇବେ ନାହିଁ। ସମସ୍ତଙ୍କ ଆଗରେ ନିଜକୁ ସେ ପ୍ରକାଶିତ କରାଇବେ ନାହିଁ ସେ। ପଢନ୍ତୁ ତା ପଛେ। ତହିଁରେ ମୋର ବୁଦ୍ଧି ମୋ କତିକୁ ଫେରି ଆସିଲା। ତାଙ୍କ ଆଡେ ନ ଅନେଇଲେ ବୁଦ୍ଧି ଆସିବ ନାହିଁ, ମୋ ପ୍ରିୟ ଭାଇ ଭଉଣୀ। ପଢନ୍ତୁ ତା ପଛେ। ତହୁଁ ମୁଁ ସର୍ବବଳିଷ୍ଠଙ୍କର ଧନ୍ୟବାଦ କଲି। ଧନ୍ୟବାଦ କଲି। ଓ ଯେ ଅନନ୍ତ ଜୀବୀ। ଅନନ୍ତ ଜୀବୀ। ତାଙ୍କର ୱାର୍ଡ ଯା ଗୋଟେ ଗୋଟେ ୱାର୍ଡ ଦେଖନ୍ତୁ। ଆଗରେ ସେ ଧନ୍ୟବାଦ କରୁନଥିଲେ। ଆଗରେ ଅନେକ ଥର ତାଙ୍କର ଜୀବନରେ ଆଶ୍ଚର୍ଯ୍ୟ କର୍ମ ହେଇଛି, ମାତ୍ର ସେ ଧନ୍ୟବାଦ ଦଉନଥିଲେ। ମା ତା ପଛେ ଧନ୍ୟବାଦ ଦେଲେ। ଓ ଯେ ଅନନ୍ତ ଜୀବୀ ତାହାଙ୍କର ପ୍ରଶଂସା ଓ ସମାଦର କଲି, କାରଣ ତାହାଙ୍କର କର୍ତ୍ତୃତ୍ୱ ଅନନ୍ତକାଳୀନ ଓ ତାହାଙ୍କର Hallelujah. ରାଜ୍ୟ ପୁରୁଷାନୁକ୍ରମେ ଥାଏ। କିଏ କହୁଛନ୍ତି? ବିଜାତି ରାଜା ପାଟିରେ ଏମିତି କଥା ମଧ୍ୟ ପରମେଶ୍ୱର କହିବେ। ମୁଁ କିଏ ଜାଣିଛୁ ନା? ଫାରୋ କଣ କହୁଛି? ସଦାପ୍ରଭୁ କିଏ ଜାଣିନାହୁଁ ଆମେ। ଚିହ୍ନେଇବେ ଗାଡି ନବେ ଆମକୁ ଚିହ୍ନେଇଲେ। କାହାକୁ କେମିତି କେମିତି ଚିହ୍ନେଇଲେ? ପଛେ କହିବ। ଚିହ୍ନେଇଲେ, ଆମେ ଜାଣିନୁ ନାହିଁ। ଯଦି ଆମର କଣ ହେଲା, ପ୍ରଭୁ ତୁମକୁ ଜାଣିବା ପାଇଁ ଚାହୁଁଛୁ, ଏଇଟା ହଉଛି ଆମର। ଆମେ ଜାଣିନୁ। ଆଜି ଅନେକ ଲୋକ ବାକ୍ୟ ମାନୁନାହାନ୍ତି। କାହିଁକି? ତାଙ୍କୁ ଜାଣିନାହାନ୍ତି, ଜାଣିନାହାନ୍ତି। ଯଦି ଜାଣିବେ, ଜାଣିବୁ ଯେ ଏଇ ଜୀବନର ଶେଷରେ ଆମର ଗୋଟେ ପରୀକ୍ଷା ଅଛି, ଆଉ ସେ ପରୀକ୍ଷା ଦେବା ପାଇଁ ପୁସ୍ତକ ହେଲା ବାଇବଲ। ଏଠିରୁ ଆଜ୍ଞା ସବୁ ପ୍ରଶ୍ନ ଆସିବ। ସେଥିପାଇଁ ଏଇଟାକୁ ପଢିବାର ଆବଶ୍ୟକ ରହିଛି। ଏଇ ପୁସ୍ତକ ଉପରେ ଏକା କୋଶ୍ଚିନ୍ ଆନ୍ସର ପଚରାଯିବ। ସେଥିପାଇଁ ଆମକୁ ଏଇ ପୁସ୍ତକ ଅନୁସାରେ ନିଜକୁ ଆମେ ପ୍ରସ୍ତୁତ କରିବାର ଅଛି। ପଢ ତା ପଛେ। ପୁଣି ପୃଥିବୀ ନିବାସୀ ସମସ୍ତେ ଅବସ୍ତୁ ତୁଲ୍ୟ ଗଣିତ। ଏଟା ହଉଛି ସେ ନବୂଖଦନିତ୍ସରଙ୍କର ଭାଷା। ପୃଥିବୀ ନିବାସୀ ସମସ୍ତେ କେମିତି? ଅବସ୍ତୁ ତୁଲ୍ୟ ଗଣିତ। ଆଉ ସେ ସ୍ୱର୍ଗୀୟ ସୈନ୍ୟଗଣ ମଧ୍ୟରେ ଓ ପୃଥିବୀର ନିବାସୀ ଗଣର ମଧ୍ୟରେ ଆପଣା ଇଚ୍ଛା ଅନୁସାରେ କାର୍ଯ୍ୟ କରନ୍ତି। ଆପଣ ଇଚ୍ଛା ଅନୁସାରେ କାର୍ଯ୍ୟ କରୁଛନ୍ତି। ତା ପଛେ। ଆଉ କେହି ତାହାଙ୍କର ହସ୍ତ ସ୍ଥଗିତ କରି ନ କିଏ ପାରେ। ଅଛନ୍ତି? କିଏ ଅଛନ୍ତି? ଅଛ କିଏ? ଆସ। ସୁସମାଚାର ପ୍ରଚାର କାର୍ଯ୍ୟ କିଏ ବନ୍ଦ କରିଦବ? କିଏ କରିପାରିବ ବନ୍ଦ? ପରମେଶ୍ୱରଙ୍କ କାର୍ଯ୍ୟ କିଏ ଅଟକେଇ ରଖିପାରିବ ନାହିଁ। କାହିଁକି? ଏଇଟା ତାଙ୍କର କମାଣ୍ଡମେଣ୍ଟ। ଏଇଟା ସୁସମାଚାର ପ୍ରଚାର। ଦୁନିଆର ଯେଡ଼େ ବଡ଼ ଶକ୍ତି ଆଇଲେ ମଧ୍ୟ ଅଟକେଇ ନ ରଖିପାରେ। କିଏ ତାଙ୍କର ହସ୍ତକୁ ସ୍ଥଗିତ କରିପାରେ? ଓ ତୁମ୍ଭେ କଣ କରୁଅଛ, ଏହା ତାହାଙ୍କୁ କହି ନ ପାରେ। କିଏ କହିପାରେ ନାହିଁ। ପରମେଶ୍ୱର ଜଣାଉଛନ୍ତି, ନିଜର ପରିଚୟ ଦଉଛନ୍ତି। ଯେ ମୋଶାଙ୍କୁ ମଧ୍ୟ ସେ ପରିଚୟ ଦେଲେ, ଭୟଙ୍କର ଭାବରେ ସେ ଦେଲେ। 3 ପଦ ପଢ, 5ର। ସେମାନେ କହିଲେ, ଏବ୍ରୀୟମାନଙ୍କ ପରମେଶ୍ୱର ଆମ୍ଭମାନଙ୍କୁ ଦର୍ଶନ ଦେଇଅଛନ୍ତି। ଏଣୁ ଆମ୍ଭେମାନେ ବିନୟ କରୁଅଛୁ, ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ନିମନ୍ତେ ଆମ୍ଭମାନଙ୍କୁ ପ୍ରାନ୍ତରରେ 3 ଦିନର ପଥ ଯିବାକୁ ଦିଅନ୍ତୁ, ନହେଲେ ସେ ଆମ୍ଭମାନଙ୍କୁ ମହାମାରୀରେ କିମ୍ବା ଖଡ଼ଗ ଦ୍ୱାରା ଆକ୍ରମଣ କରିବେ। ତହୁଁ ପଢ। ଆକ୍ରମଣ କରିବେ। ତହୁଁ ମିଶରର ରାଜା ସେମାନଙ୍କୁ କହିଲେ, ହେ ମୋଶା ଓ ହାରୋଣ, ତୁମେମାନେ ଲୋକମାନଙ୍କୁ କାହିଁକି କାର୍ଯ୍ୟରୁ ନିବୃତ୍ତ କରୁଅଛ? ତୁମେମାନେ ଆପଣା ଆପଣା ଭାର ବହନ କର୍ମରେ ଯାଅ। ଫାରୋ ଆହୁରି କହିଲେ, ଦେଖ, ଏବେ ଏ ଦେଶରେ ଏହି ଲୋକ ଅନେକ, ପୁଣି ତୁମେମାନେ ସେମାନଙ୍କୁ ଭାର ବୋହିବାରୁ ନିବୃତ୍ତ କରୁଅଛ। ଓକେ, ଏମାନେ କଣ ମାଗବା ପାଇଁ ଯାଉଛନ୍ତି? ଆମକୁ କଣ ଦରକାର ଅଛି? 3 ଦିନର ଛୁଟି ଦରକାର ଅଛି। କଣ ପାଇଁ ଦରକାର ଛୁଟି? ଆମେ ପରମେଶ୍ୱରଙ୍କର ଆରାଧନା କରିବା ପାଇଁ ଚାହୁଁଛୁ। ଫାରୋ କଣ କହୁଛି? ଛୁଟି ଦେଲା କି? ନାଇଁ। ଫାରୋ ଛୁଟି ଦଉନାହିଁ। କାହିଁକି ଦଉନାହିଁ? ପରମେଶ୍ୱରଙ୍କୁ ଜାଣି। ପରମେଶ୍ୱରଙ୍କୁ ଜାଣି ନାହିଁ। ଆଉ କଣ ପାଇଁ ଛୁଟି ଦଉନାହିଁ ସେ? କଣ କାମ ନ କରିତାର ଲସ୍। ଲସ୍। ଛୁଟି କଣ କହିକି ମାଗିଲେ ଶୀଘ୍ର ଛୁଟି ମିଳିବ? ଇସ୍ତରା କହିକି। ଆମର ବାହାଘର ଅଛି ବୋଲି ଛୁଟି ଶୀଘ୍ର ମିଳିବ କି ନାହିଁ? ଆମର କିଏ ମରିଗଲେ ଛୁଟି ମିଳିବ? ମେଡିକାଲ ଯିବାର ଅଛି, ଛୁଟି ମିଳିବ? ପିକନିକ ଯିବାର ଅଛି, ଛୁଟି ମିଳିବ? ମାତ୍ର ପ୍ରାର୍ଥନା ଯିବାର ଅଛି ବୋଲେ ଛୁଟି ଥିବା ଲୋକ ବି ସେ କ୍ୟାନସଲ କରିବେ। ବୁଝିପାରୁଛନ୍ତି ନା? ଏଇ ଦେଖନ୍ତୁ, ଲୋକମାନେ ଏତେ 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 ବିଜି ଥିବେ। ଭଉଣୀ, ପ୍ରାର୍ଥନା ଆସ। କଣ ନାହିଁ? ଟାଇମ లేదు ମା, ଏମିତି କହିବେ। ଟାଇମ ନାହିଁ, ଟାଇମ ନାହିଁ, ଟାଇମ ନାହିଁ। ଏଇ କଥା ହେଲେ ଟିକେ ଟାଇମ ବାହାର କରିବ। ପ୍ରଭୁ ବି ସେ ଜାଣିଛନ୍ତି ନା କେମିତି ଟାଇମ ବାହାର କରିବେ। ରାତି ଦିନ ଶୋଇବାକୁ ଦେବେନି, ଏମିତି କାମ ଯାହା କରିବେ। କାହିଁକି ସେ ଜଣାଉଛନ୍ତି ମୁଁ କିଏ। ଜାଗ୍ରତ ହେବେ। ସମୟ ନାହିଁ, ସମୟ ନାହିଁ ବୋଲି କୁହନ୍ତୁ ନାହିଁ। ସମୟ ନାହିଁ ନାହିଁ, ସମୟ ବାହାର କରିବାକୁ ପଡିବ ପ୍ରଭୁ। ଆମେନ୍। ବାହାର କରିବାକୁ ପଡିବ, ପ୍ରାର୍ଥନା ଆସିବାକୁ ପଡିବ। ଆଉ ଅମିର ଭାଇ ବଢିଆ ଏଠି କହୁଥିଲେ ଆମକୁ, ସୋମବାର ଦିନ 7:30ରେ ବାଇବଲ ଷ୍ଟଡି। ପଛେ ତଳେ ବସିଥିବା ଲୋକ, ମୁଇଁ ଆଇବି ନାହିଁ। ମଙ୍ଗଳବାର ଦିନ 7:30ରେ ବାଇବଲ ଷ୍ଟଡି, ମୁଁ ଯିବି ନାହିଁ। ଏମିତି ସେମିତି କହୁଥିଲେ ଗଛରେ। ଏଇ ଜାଗାରେ ସେ ମୋଶା କଣ କହୁଛନ୍ତି ଦେଖନ୍ତୁ। ସରି, 8 ପଦ ପଢ। ପୁଣି ପୂର୍ବରେ ସେମାନଙ୍କ ଉପରେ ଯେତେ ଇଷ୍ଟକ ନିର୍ମାଣର ଭାର ଥିଲା, ଏବେ ସେହି ଭାର ଦିଅ, ତହୁରୁ କିଛି ମାତ୍ର ଊଣା କର ନାହିଁ। ଯେହେତୁ ସେମାନେ ଅଳସୁଆ, ଏଣୁ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବାକୁ ଛାଡ଼ି ଦିଅ ବୋଲି ଡକା ପକାଉଅଛନ୍ତି। ପ୍ରାର୍ଥନା ଯିବା ଲୋକ କେମିତି ଆସି ଦେଖ ତ, ଟିକେ ଘଣ୍ଟା ଏକା ଦେଖୁଛୁ, ଏ ଚାଲିଥିବ। ଏଇଟା ଦୁନିଆର ଗୋଟେ ମାଇଣ୍ଡ ସେଟ୍ ଅଛି। ଯୋଉମାନେ ପ୍ରାର୍ଥନା ଯିବେ, ପ୍ରଭୁଙ୍କ ପାଖକୁ ଯିବେ, କେମିତି ଲୋକ ସେମାନେ? ଅଳସୁଆ ଲୋକ ବୋଲି ସେ କହୁଛି। ଏମାନେ ଅଳସୁଆ ଲୋକ, ଏଥିପାଇଁ ମିଛରେ କହୁଛନ୍ତି। କଣ କର ନାହିଁ, ଆମକୁ ସଦା ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ। ଗୋଟେ ଦିନ କାମ ଛାଡି ଚର୍ଚ୍ଚ ଆଇବାଟା ହଉଛି କଣ ସେମାନଙ୍କ ପାଇଁ? ଲସ୍। ସେ ରାଜା କହିଲା ନା, ତୁମେ ଲସ୍ କରିଦବ ମୋର। ଲସ୍ କାମ କରିଲେ ଦି ପଇସା ମିଳିବ, ପ୍ରାର୍ଥନା କଲେ କଣଟା ମିଳିବ? ଏଇଟା ଲୋକମାନଙ୍କର ମାଇଣ୍ଡ ସେଟ୍। କିଏ କରିଛି ଏଇଟା? ଶୈତାନ କରିଛି। ଫାରୋ ଲୋକମାନଙ୍କ ଭିତରେ ବସେଇ ଦେଇଛି ଏଇ ପ୍ରକାର ମନୋଭାବ। ଏଇ ଜାଗାରେ ଆଉ ଗୋଟେ ଜାଗାରେ ଏମିତି ଲେଖା ହେଇଛି। ହଁ, 9 ପଦ ତ ଲେଖା ହେଇଛି ଆଉ। ଏହେତୁ ଏମାନେ କାର୍ଯ୍ୟଭାରରେ ଭାରାକ୍ରାନ୍ତ ହୋଇ ତହିଁରେ ବ୍ୟସ୍ତ ଥାନ୍ତୁ, ମିଥ୍ୟା କଥାରେ ଅବଧାନ ନ କରନ୍ତୁ। ଏଇଟା କି କଥା? ଏଇଟା ଦୁନିଆ କଥା, ସବୁ ସତ୍ୟ, ଏଇଟା ମିଥ୍ୟା କଥା। ସେ ଆମକୁ ଶିଖେଇଛି, ଆମକୁ ଶିଖେଇଥିଲା ନା ଆମକୁ। କିଏ କିଏ ଭାବୁଥିଲ କି ଏଇଟା ବାଇବଲ କଥା ସବୁ ମିଛ? ଏବେ ମଧ୍ୟ ବସିଥିବା ଲୋକ କେତେ ଭାବୁଥିଲେ ମିଥ୍ୟା କଥା ଏଇଟା? କେମିତି ଛଡଉଛନ୍ତି ପରମେଶ୍ୱର, ମୁଁ ସେ ବିଷୟରେ ଅଳ୍ପ କେତେଟା କଥା କହିବି। ଯାତ୍ରା ପୁସ୍ତକ ତାହାର 8 ଅଧ୍ୟାୟର 25 ପଦ ପଢିବା ଆମେ, ଶୀଘ୍ର ପଳେଇବା ଆମେ। ତିନିଟା ବିଷୟ କହି ସମାପ୍ତ କରିବି। ସେତେବେଳେ ଫାରୋ ମୋଶା ଓ ହାରୋଣଙ୍କୁ ଡକାଇ କହିଲେ, ତୁମେମାନେ ଯାଇ ଦେଶ ମଧ୍ୟରେ ତୁମମାନଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କର। ଯେତେବେଳେ ଧୀରେ ଧୀରେ ପରମେଶ୍ୱର ଫାରୋକୁ ଆଉ ତାଙ୍କ ଦେବତାମାନଙ୍କୁ ଦଣ୍ଡ ଦେଲା ବେଳେ ସେ ଡାକୁଛନ୍ତି ଆଉ କହୁଛନ୍ତି। କଣ କହୁଛନ୍ତି? ଆଙ୍କର ଇଚ୍ଛା କଣ? ଆଙ୍କେ କେମିତି କରିବୁ? ଆମେ 3 ଦିନର ବାଟ ଗଲା ପରେ, ମିଶର ଦେଶକୁ ଛାଡି 3 ଦିନ ଗଲା ପରେ ଆମେ କଣ କରିବୁ? ଆମେ ବଳିଦାନ କରିବୁ। ମାତ୍ର ଫାରୋ କଣ କହୁଛି? ସେତେବେଳେ ଫାରୋ ମୋଶା ଓ ହାରୋଣଙ୍କୁ ଡାକି କହିଲେ, ତୁମ୍ଭେମାନେ ଯାଇ କଣ କର? ଦେଶ ମଧ୍ୟରେ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ। କୋଉ ଦେଶ? ମିଶର ଦେଶ। ମିଶର ଦେଶ କାର ଦେଶ? ଫାରୋର ଦେଶ। ଫାରୋ ହଉଛି ଶୟତାନର ଛାୟା। ସେ କହୁଛି, ତୁମେ କଣ କର? ପାପରେ ଥାଅ, ତୁମେ ଜାଗତିକତାରେ ଥାଅ, ଆଉ ତୁମେ ପାପରେ ରହିକିନା ତୁମେ କଣ କର? ବଳିଦାନ କର। ମୋ ଠାରୁ ଦୂରକୁ ଯିବା ଦରକାର ନାହିଁ। ତୁମେ ଟିକେ ଯାଅ, ରବିବାର ଦିନ ତୁମେ ଯାଅ, ଟିକେ ତୁମେ ବଳିଦାନ କରିଦିଅ, ମୁଁ କବାଟ ପାଖରେ ଜଗିଛି, ପୁଣି ଥରେ ମୁଁ ତୁମ ସହିତ ମିଶିକିନା ଯିବି। ଅଲଗା ହେବାର ଦରକାର ନାହିଁ। ତୁମେ ବଳିଦାନ କର। ଆମେ ଏତେ ଦୂର 3 ଦିନର ବାଟ ଯାଇକି ଟାଇମ କାହିଁକି ୱେଷ୍ଟ କରିବ? ତୁମେ ମୋର ସାଙ୍ଗେ ମିଶିକିନା ରହିକିନା ତୁମେ ବଳିଦାନ। କେତେ ଜଣ ମାନି ମିଶା ଯାଇଛନ୍ତି। ମାତ୍ର ମୁଁ କହିବା ପାଇଁ ଚାହେଁ, ମୋଶା ସେମିତି ମାନବା ଲୋକ। ସେ କହିଲେ ହେଇପାରିବ, ହେଇପାରିବ। ବାଇବଲର ପ୍ରଥମ ମେସେଜ କଣ ଜାଣିଛନ୍ତି ନା ଆପଣମାନେ? ବାଇବଲର ଫାର୍ଷ୍ଟ ମେସେଜ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହେଁ। ଆଦି ପୁସ୍ତକରେ ଲେଖା ହେଇଛି। ତାହାର 3 ପଦ 1ର। ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ। ତହିଁରେ ଦୀପ୍ତି ହେଲା। ଆଉ ପରମେଶ୍ୱର ଦୀପ୍ତିକି ଦେଖିଲେ ଯେ ତାହା ଉତ୍ତମ। ତେଣୁ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକୁ କଣ କଲେ? ଭିନ୍ନ କଲେ। ପରମେଶ୍ୱରଙ୍କର ପ୍ରଥମ ମେସେଜ ହେଲା ସେପାରେସନ। ଆମେନ୍। ଅଲଗା ତୁମେ ହୁଅ। ତୁମେ ଧନର ସେବା, ପରମେଶ୍ୱର ସେବା ମିଶି କରିପାରିବ ନାହିଁ। ତୁମେ ଜଗତରେ ଆଉ ପରମେଶ୍ୱର ସହିତ ତୁମେ ରହିପାରିବ ନାହିଁ। ଫାର୍ଷ୍ଟରେ ପରମେଶ୍ୱର ତାର ପ୍ରଥମ ମେସେଜ, ତୁମେ ସେପାରେସନ, ଅଲଗା ହୁଅ, ଅଲଗା ହୁଅ। ତୁମେ ଜଗତ ଠାରୁ ଅଲଗା ହୁଅ, ଜଗତର ପରମ୍ପରା ଠାରୁ ଅଲଗା ହୁଅ। ଏଇଟା ହଉଛି ପରମେଶ୍ୱରଙ୍କ ମେସେଜ। ମାତ୍ର ଶୟତାନ କହୁଛି, ତୁମେ ଏଇ ଜାଗାରେ ରହିକିନା, ତୁମେ ମିଶର ଦେଶରେ ରହିକିନା ତୁମେ କଣ କର? ପରମେଶ୍ୱରଙ୍କର ଆରାଧନା କର, ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ। ନିହିମିୟାଙ୍କୁ ପ୍ରଭୁ ଗୋଟେ ମିନିଷ୍ଟ୍ରି ଦେଲେ। ନିହିମିୟାଙ୍କୁ କଣ ମିନିଷ୍ଟ୍ରି ଦେଲେ? ନାଇଁ, ଏଇଟା ତ ରାଜାଙ୍କ ପାଖରେ ଦେଲେ, ପ୍ରାଚୀର ତିଆରି କରିବା। ମନ୍ଦିର ତିଆରି କରିବା ପାଇଁ ସମସ୍ତଙ୍କୁ ଇଚ୍ଛା। ଦାନିଏଲ ଲୋକମାନଙ୍କୁ ବାବିଲୋନରୁ ଜିରୁସାଲମକୁ ଆଣିଲେ। ଅନ୍ୟମାନେ ସେମାନେ ଜିରୁସାଲମ ମନ୍ଦିରକୁ ତିଆରି କଲେ। ମାତ୍ର ନିହିମିଆ କଣ କରୁଛନ୍ତି? ପ୍ରାଚୀର ନିର୍ମାଣ। ସେ ମିନିଷ୍ଟ୍ରି ପ୍ରଭୁ ଆମକୁ ଦେଇଛୁ। ପ୍ରାଚୀର ମାନେ କଣ? ଏକାନି ପରମେଶ୍ୱରଙ୍କ ଲୋକ ଆଉ ଏକାନି ଜଗତ, ଏ ମଝିରେ ଆମକୁ ପ୍ରାଚୀର ତିଆରି କରିବା। ଆମେନ୍। ଏଟା ହଉଛି ଆମର ମିନିଷ୍ଟ୍ରି, ଆମର କଲିଂ। ତୁମେ ଅଲଗା ହୁଅ। କାହିଁକି ନା ଚର୍ଚ୍ଚ ଆଜି ଏଇ ପ୍ରକାର ଜଗତ ସହିତ, ରାଜନୀତି ସହିତ ମିଶି ଯାଇଛି। ଆମର ମିନିଷ୍ଟ୍ରି ହେଲା ଯେ ତୁମେ ଅଲଗା ହେବାକୁ ପଡିବ, ମିକ୍ସିଂ ହେଇକି ରହିବା ନାହିଁ। ଶୟତାନ ଚାହୁଁଛି ମିକ୍ସିଂ କରିଦେବା ପାଇଁ। ମାତ୍ର ଆମକୁ ପରମେଶ୍ୱର କହୁଛନ୍ତି, ତୁମେ ସେପାରେସନ ହେବାକୁ, ଅଲଗା ହେବାକୁ ପଡିବ। ଏଇ ମିନିଷ୍ଟ୍ରି ପ୍ରଭୁ ଆମକୁ ଦେଇଛନ୍ତି। ନିହିମିଆର ସେ ମିନିଷ୍ଟ୍ରି ଥିଲା, ସେ ଅଲଗା ଥିଲେ। ଆଜି ମଧ୍ୟ ଆମର ମିନିଷ୍ଟ୍ରି ସେଇଟା ଯେ ଆମର ପରିବାରକୁ ଜଗତର ଫେସନ ଠାରୁ, ଆମର ମଣ୍ଡଳୀକୁ ଜଗତର ପରମ୍ପରା ଠାରୁ ଆମେ କଣ କରୁଛୁ? ଆମେ ବାଉଣ୍ଡ୍ରି ୱାଲ୍ ତିଆରି। ଯୋଉ ସମୟରେ ଆମେ ଦେଖୁଛୁ, ଯେତେବେଳେ ରାସ୍ତାରେ ଚାଲିଯିବା ସମୟରେ ବା ଆମମାନଙ୍କର ବଡ଼ ବଡ଼ ମେନ୍ ରୋଡ ଗୁଡ଼ିକରେ ରାସ୍ତା ମଝିରେ କଣ ଥିବ? ଗୋଟେ ଗାଇଡଲାଇନ। ଡିଭାଇଡ ଲାଇନ ଗୋଟେ ଥିବ। କାହିଁକି? ତୁମେ ଯଦି ସିଆଡ଼କୁ ଯିବ, କଣ ହେଇଯିବ? ଆକ୍ସିଡେଣ୍ଟ ହେଇଯିବ। କାହିଁକି ନା ସିଆଡ଼େ ଗାଡ଼ି ଇଆଡ଼େ ଆସୁଛି, ଇଆଡ଼େ ଗାଡ଼ି ସିଆଡ଼େ ଯାଉଛି। ଡିଭାଇଡ ୱାଲ୍। ମାତ୍ର କେତେ ଜଣଙ୍କର ଧୀରେ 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 କଣ ହେଇଯାଉଥିବ? ସେ ଯୋଉ ମଝିର ଲାଇନଟା ନାଇଁ କି ନଷ୍ଟ ହେଇଯାଉଥିବ, ବୋଲେ ଲିଭି ଯାଉଥିବ। ଅନେକ ଲୋକ ମନ ପରିବର୍ତ୍ତନ କଲେ, ବିଶ୍ୱାସ କଲେ, ଚର୍ଚ୍ଚକୁ ଆଇଲେ। ସେମାନେ କହିଲେ, ନା, ଏଇଟା ମୋ ଲାଇନ, ଏ ଲାଇନକୁ ମୁଁ ପାର ହେଇକିନା ଯିବି ନାହିଁ। ମାତ୍ର ଧୀରେ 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 ସେ ଲାଇନ ଗୁଡ଼ିକ ସେମାନଙ୍କ ଜୀବନରେ ଲିଭି ଯାଉଛି। ମାତ୍ର ପରମେଶ୍ୱର ନିହିମିଆ କହିଲେ, ତୁମକୁ ପ୍ରାଚୀର ନିର୍ମାଣ କର, ତୁମେ ବାଉଣ୍ଡ୍ରି ୱାଲ୍ ନିର୍ମାଣ କର। ତ ପରମେଶ୍ୱରଙ୍କ ପ୍ରଥମ ମେସେଜ ହେଲା କଣ? ଯେ ତୁମେ ସେପାରେସନ। ଆମେ କେମିତି ଲୋକ? ଆମେ ସେପାରେସନ ହେଇଥିବା, ଅଲଗା ହେଇଥିବା ଲୋକ। ସେଇ ଆମେ ହଉଛୁ ଖମିର ଶୂନ୍ୟ ଲୋକ। ଆମେ ହଉଛୁ ଖମିର ଶୂନ୍ୟ ଲୋକ। ମାତ୍ର ଆଉ ଗୋଟେ ଜାଗାରେ ସେ ଏମିତି କହୁଛନ୍ତି, ଏକ୍ସୋଡସ୍ ଯାତ୍ରା ତାହାର 10ର 11। ଏପରି ହେବ ନାହିଁ। ତୁମେମାନେ ଯେତେ ପୁରୁଷ ଅଛ, ଯାଅ, ସଦାପ୍ରଭୁଙ୍କର ସେବା କର, କାରଣ ଏହି ମାତ୍ର ତୁମେମାନେ ଚାହଁ। ଏ ଉତ୍ତାରେ ସେମାନେ ଫାରୋଙ୍କ ସାକ୍ଷାତରୁ ତାଡ଼ିତ ହେଲେ। 8 ପଦରୁ ପଢ। ତେବେ ମୋଶା ଓ ହାରୋଣ ପୁନର୍ବାର ଫାରୋଙ୍କ ନିକଟକୁ ଅଣାଯାନ୍ତେ ସେ ସେମାନଙ୍କୁ କହିଲେ, ଯାଅ, ତୁମମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କ ସେବା କର। ମାତ୍ର କିଏ କିଏ ଯିବ? କେତେ ବଢିଆ ନାଇଁ? ତୁ ପରମେଶ୍ୱରଙ୍କ ସେବା କରିବା ପାଇଁ ତୁମେ ଯାଅ। ଫାଷ୍ଟ କଣ କହିଲା? ତୁ ଦେଶ ଭିତରେ ବଳିଦାନ କର। ତାପରେ ସେ କହୁଛି, ତୁମେ ଯାଅ, ମାତ୍ର କିଏ କିଏ ଯିବ? ଆମେ କଣ କହିବୁ? ଆମେ କହିବାର ଅଛି, ଆମେ ସମସ୍ତେ ଯିବୁ। ପିଲାମାନଙ୍କୁ ଲୋକମାନେ କଣ କରିବେ? ଘରେ ତୁମେ କାର୍ଟୁନ ଦେଖୁଥାଅ, ତୁମେ କ୍ରିକେଟ ଖେଳିବା ପାଇଁ ତୁମେ ଯାଅ, ସେମାନେ ଛାଡ଼ି ଦେଇକିନା ଆସିବେ। ଏଇଟା କାହାର ଟେକ୍ନିକ? ଏଟା ଶୟତାନର ଟେକ୍ନିକ। ଆମଠାରେ ଶୟତାନର ଟେକ୍ନିକ ଚଳକ ନାହିଁ। ମାତ୍ର ମୋଶା ଏଇ ପ୍ରକାର ଗୋଟେ ଟାଣୁଆ ଲୋକ। 26 ପଦରେ ସେ କହୁଛନ୍ତି, ଆମମାନଙ୍କ ପଶୁଗଣ ଆମମାନଙ୍କ ସଙ୍ଗରେ ଯିବେ, ଗୋଟିଏ ଖୁରା ହିଁ ଅବଶିଷ୍ଟ ରହିବ ନାହିଁ। ହାଲେଲୁୟା। ହାଲେଲୁୟା। ଆମେ କେମିତି ଯିବୁ? ଆମେ ରବିବାର ଦିନ ଆମ ଘରେ ତାଲା ପଡ଼ିବ। ସେଥିପାଇଁ ଲୋକ ପୁଣି ଆମ ଘରକୁ ଆସୁନାହାନ୍ତି। ଏମାନଙ୍କ ଘରେ ପ୍ରାର୍ଥନା ଯିବାକୁ ପଡ଼ିବ। ଏଇଟା ହଉଛି ସେଇଟା। ଫାରୋ କହୁଛି, କିଏ କିଏ ଯିବ? ତୁମେ ସବୁ ଲୋକ ଯାଅ ନାହିଁ, ଚର୍ଚ୍ଚରେ ଜାଗା ହେବ ନାହିଁ। ବୁଝିପାରିଲେ ନା? କିଏ କିଏ ଯିବ କହିବ? ଆଜି ମୁଇଁ ଯାଇଥିଲି, ହେଲା, ଆର ଥର ତୁମେ ଯାଅ। ଆର ଥର ଚିକେନ ରାନ୍ଧିଥିଲି ମୁଇଁ, ଏଥର ମଟନ ଆଣିବି, ସିଝିବାକୁ ଡେରି, ତୁମେ ଯାଅ। ଏହି ପ୍ରକାର କଥା ଯାକ ସେ କହି ଲୋକମାନଙ୍କୁ ଅଟକେଇକିନା ରଖୁଥିଲେ। ମତେ ମିଶା କହିଥିଲେ ଏକା, ତୁଇ ଠିକ ଗଲେ ହେବ ନାହିଁ କି, ବୋଉ ପିଲା ଗୋଟେ ଘରେ ଛାଡ଼ି ଦେଇଥା। ମୁଇଁ କହିଲି, ଆମେ ଗଲେ 2 ଜଣ ମିଶିକିନା ଆଗା ଯିବୁ। ଆମେନ୍। ଷ୍ଟାର୍ଟିଂରୁ ଆମେ ମିଶିକିନା ଯିବୁ। ଆମେ ସେମିତି ହେବାର ଅଛି। ଆମେ ବୁଲି ଗଲା ବେଳେ ମାଇଜି ମନୁଷ ନାଇଁ, ପିଲା ଟକି ସବୁ। ମାର୍କେଟ ଗଲା ବେଳକୁ। ନାଇଁ, କିଏ କିଏ ଯିବ କି? ବଢିଆ ପ୍ରଶ୍ନ କି ନାହିଁ? ବଳ, କିଏ କିଏ ଯିବେ? ବଳ ଏକଲା ଆସିଛି। ଏଟା ତାର ଟେକ୍ନିକ ମୋର ପ୍ରିୟ ଭାଇ ଭଉଣୀ। ଏକଲା ଆମେ ବାକ୍ୟ ଶୁଣିଲୁ, ଆମେ ଘରକୁ ଗଲୁ, ଘର ଲୋକ ଜଣା ନଥିଲେ। ଶୁକ୍ରବାର ଦିନ ବହୁ ଜଣ ଆସିନାହାନ୍ତି, କଣ ବାକ୍ୟ ଶୁଣିଲେ ଜଣା ନାହିଁ। ସେଥିପାଇଁ ନେଟ୍ରେ ମଧ୍ୟ ଅପଲୋଡ ହେଇଛନ୍ତି। କୁଆଡ଼େ ସମୟ ଅଛି? କଲେକ୍ଟର ପୁଅ ଝିଅ ମାନେ ତ ଏତେ ଟାଇମ୍ ନାହିଁ ସେମାନଙ୍କୁ। ନେଟ୍ରେ ମଧ୍ୟ ଅପଲୋଡ ହେଲେ ଦେଖିବାକୁ ସମୟ ନାହିଁ ଲୋକଙ୍କୁ। ନେଟ୍ରେ କ'ଣ ପାଇଁ ଆମେ ଅପଲୋଡ କରୁଛୁ? ଯୋଉମାନେ ଆସିପାରୁନାହାନ୍ତି, ଦେଖ। ଆମେ କ'ଣ ଦେଖିବୁ? କୁକରି ଦେଖିବୁ, କାର୍ଟୁନ ଦେଖିବୁ। ଆମେ ଆଜିକାଲି ବେଶୀ କ'ଣ ଦେଖୁଛନ୍ତି ଜାଣିଛନ୍ତି ତ? ଫ୍ଲିପକାର୍ଟ ମଗାଇ ଦେଇକିନା ଏମିତି ଅଙ୍ଗୁଆଟା ଗୋଟେ ମଗେଇଲି। ବେଶୀ ଫ୍ଲିପ୍ ଦେଖ। ମୁଁ ଆଜି ଯାଇ ଗୋଟେ ଫ୍ଲିପକାର୍ଟରେ କିଛି ମଗେଇ ନାହିଁ। ମୋର ମୋବାଇଲରେ ମୁଁ ଫ୍ଲିପକାର୍ଟ ମଧ୍ୟ କରୁନି। କାହିଁକି ପଇସା ସରେଇବାକୁ ଯିବୁ ଆମେ? ଯେତେବେଳେ ଦରକାର ସେ ଯୋଗାଇବେ। ଆମେନ୍। ଦରକାର ଅଛି, ଫ୍ଲିପକାର୍ଟକୁ ମାଗ। ହଁ, ଖାଲି ଫ୍ଲିପକାର୍ଟ ଫ୍ଲିପକାର୍ଟ ଦେଖୁଥିଲେ। ଏଟା ଆଜି ଅଫର ଅଛି, ଦଶହରା ଅଫର ଅଛି, ଦୀପାବଳି ଅଫର ଅଛି। ଡାବୁ ନଥିଲେ ବାକି ମାଗିଛି। ସେଥିପାଇଁ ବହୁତ ଜାଗ୍ରତ। ଏଇ କାର୍ଡ ଏଇଟା ଯାକ ବେଶୀ ଆମକୁ ନଷ୍ଟ କରିଦେବ। ଠିକ ଅଛି, ଆଉ ଗୋଟେ କଥା କହିକିନା ଆମେ ସାରିଦେବା, ସମୟ ନାହିଁ ଆମ ପାଖରେ। ତାର 14ର, ସରି, 10ର 24 ପଢିବା। ତହୁଁ ଫାରୋ ମୋଶାଙ୍କୁ ଡକାଇ କହିଲେ, ତୁମେମାନେ ସଦାପ୍ରଭୁଙ୍କ ସେବା କରିବାକୁ ଯାଅ। କେବଳ ତୁମ୍ଭମାନଙ୍କର ଗୋମେଷାଦି ପଲ ଥାଆନ୍ତୁ। ତୁମ୍ଭମାନଙ୍କ ବାଳକମାନେ ମଧ୍ୟ ତୁମ୍ଭମାନଙ୍କ ସଙ୍ଗେ ଯାଆନ୍ତୁ। 25। ତହିଁରେ ମୋଶା କହିଲେ, ଆମ୍ଭେମାନେ ଆପଣମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଯେଉଁ ବଳି ଓ ହୋମ ଦ୍ରବ୍ୟ ଉତ୍ସର୍ଗ କରିବା, ତାହା ମଧ୍ୟ ଆମ୍ଭମାନଙ୍କ ହସ୍ତରେ ଆପଣଙ୍କୁ ଦେବାକୁ ହେବ। ଆମ୍ଭମାନଙ୍କ ପଶୁଗଣ ଆମ୍ଭମାନଙ୍କ ସଙ୍ଗରେ ଯିବେ। ଗୋଟିଏ ଖୁରା ହିଁ ଅବଶିଷ୍ଟ ରହିବ ନାହିଁ, କାରଣ ଆମ୍ଭମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କ ସେବା ନିମନ୍ତେ ସେମାନଙ୍କ ମଧ୍ୟରୁ ବଳି ନେବାକୁ ହେବ। ପୁଣି କି ଦେଇ ସଦାପ୍ରଭୁଙ୍କର ସେବା କରିବାକୁ ହେବ, ତାହା ସେଠାରେ ଉପସ୍ଥିତ ନ ହେଲେ ଆମ୍ଭେମାନେ ଜାଣିପାରିବୁ ନାହିଁ। ପରମେଶ୍ୱର, ଏ ଫାରୋ କଣ କହୁଛି? ତୁମେ ଚର୍ଚ୍ଚକୁ ଯାଅ, ପ୍ରଭୁଙ୍କ ସେବା କର, ମାତ୍ର କେମିତି କର? ବିନା ବଳିରେ ଯାଅ। ତୁମ ପାଖରେ ଦେବା ପାଇଁ କିଛି ନଥାଉ, ଖାଲି ହାତରେ ତୁମେ ଯାଅ। ମାତ୍ର ମୋଶା କହୁଛନ୍ତି, ହେବ ନାହିଁ। ମୋଶା କହୁଛନ୍ତି, ଆମକୁ କଣ ବଳି ଦେବାକୁ ହେବ, ସେ ସ୍ଥାନରେ ଗଲେ ଏକା ପରମେଶ୍ୱର ଆମକୁ ଜଣାଇବେ। ବାଇବଲ କହେ, ତୁମେ ପରମେଶ୍ୱରଙ୍କ ଗୃହକୁ ରିକ୍ତ ହସ୍ତରେ ଆସ, ଖାଲି ହସ୍ତରେ ଆସ ନାହିଁ, କିଛି ବଳି ଧରି ଆସ। ମୋଶାଙ୍କୁ ଜଣା ନଥିଲା କି ବଳି ଉତ୍ସର୍ଗ କରିବାକୁ ପଡ଼ିବ, ମାତ୍ର ପରମେଶ୍ୱର ଆମକୁ ଜଣାଇଛନ୍ତି କି ବଳି। ଧନ୍ୟବାଦ ବଳି କେତେ ଜଣ ଉତ୍ସର୍ଗ କଲୁ? ପ୍ରଶଂସାର ବଳି। ଆପଣା ଶରୀରକୁ ସଜୀବ ଓ ପବିତ୍ର ରୂପେ ଆମେ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରିବା ପାଇଁ ପ୍ରଭୁ ଆମକୁ ଅନୁରୋଧ। ଆମେ 10 ଟଙ୍କା ପକେଇଲୁ, 100 ଟଙ୍କା ପକେଇଲୁ, ସେଟା ବଡ଼ କଥା ନାହିଁ। ମାତ୍ର ଆମେ ଧନ୍ୟବାଦ ରୂପ ବଳି ଦେଲୁ, ପ୍ରଶଂସା ରୂପ ବଳି ଦେଲୁ କି ନାହିଁ, ଏଇଟା ପରମେଶ୍ୱର ଚାହାନ୍ତି। ଆସନ୍ତୁ, ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆମେ ପ୍ରାର୍ଥନା କରିବା ପାଇଁ ଯିବା।